ମାଡ଼ି ଆସିଲା କାଳ ବୈଶାଖୀ, ଉଜାଡ଼ି ଦେଲା ଏକର ଏକର ଚାଷ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟରେ କାଳ ବୈଶାଖୀ କୁଆପଥର ବର୍ଷା ଯୋଗୁଁ ସବୁ ଚାଷ ଉଜୁଡ଼ି ଯାଇଛି। କଦଳୀ ଗଛ ସବୁ ଭାଙ୍ଗି ମାଟିରେ ଗଡ଼ୁଥିବା ବେଳେ ଛୋଟ କଦଳୀ ଗଛର ଅବସ୍ଥା ବି ପୁରା ବେହାଲ। କଦଳୀ ବିକ୍ରି କରି ଭଲ ରୋଜଗାର କରିବେ ଆଶା ରଖିଥିଲେ ଚାଷୀ, ହେଲେ ସବୁ ଉଜାଡ଼ି ଦେଲା କାଳ ବୈଶାଖୀ। ବହୁତ କ୍ଷତି ହୋଇଯାଇଛି ଆଜ୍ଞା। ଦୁଇ ଏକର ଥିଲୁ, ଦୁଇ ଭାଇ ଲାଗ ଆଣିଥିଲୁ, କନ୍ତରିଆ ପଇସା ଆଣିଥିଲୁ, ବଜାର ଗ୍ରୁପ ପଇସା ଉଠେଇକରି କରିଥିଲୁ। ଏଛନ୍ କେହି ଯେସି କେହି ନ ପଇସା ଅନୁସାରେ ସେ ଛୁଟସୁଁ ଆମେ, ଯେନ ଏଛନ୍ କାଲି ଆଜି 5000 କଦଲି ବିକିବାର ଥିଲା, ଆରୁ କାଲି ଏଇଟା 2 ବଜା 2:30 ବଜା ସୁଦ୍ଧା ଯେନ୍ ବର୍ଷା ହେଇଛେ, କୁଆ ପଥର ପଡ଼ିଛେ, କଦଲିକେ ସବୁ ନଷ୍ଟ କରିଦେଇଛେ ଆଜ୍ଞା। ଧାନ ବି କରିଛୁଁ, ଧାନକେ ବି ନଷ୍ଟ କରିଦେଇଛେ। କଦଲି ଚାଷ ଖରା ତପେ କରିଥିନୁ, କରା ବର୍ଷା ପେନ୍ ବର୍ଷା ହେଇଗଲା, ସବକେ ସାଫ କରିଦେଲା। ଆମେ ଇଛନ୍ ପିଲା ଛୁଆକେ କେତି ପୋଷମୁ, ସରକାର ସହଯୋଗ ଦରକାର। ଗ୍ରୁପ ତରଫରୁ ପଇସା ଆଣିଥିନୁ 2 ଲକ୍ଷ, ଆର୍ କରିଥିନୁ। ଇଛନ୍ କେନ୍ଦା କରି ଏତେ ଋଣ ଛୁଟସୁଁ, କେନ୍ଦା କରି ପିଲା ଛୁଆକେ ପୋଷସୁଁ। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ବିରିଘାଟ ଏବଂ ଆଖପାଖ ଗାଁରେ ହୋଇଥିବା ଧାନ ଫସଲର ଦୃଶ୍ୟ। କାଳ ବୈଶାଖୀ କୁଆ ପଥର ମାଡ଼ରେ ଧାନ ଗଛ ସବୁ ଶୋଇପଡ଼ିଥିବା ବେଳେ ଧାନ ଫୁଲ ଫଳ ସବୁ ଝଡ଼ି ଜମିରେ ମିଶିଛି। ଆମ୍ବ ଚାଷୀଙ୍କ ଆମ୍ବ ଗଛରୁ ବି ସବୁ ଆମ୍ବ ଝଡ଼ି ଯାଇ ମାଟିରେ ଗଡ଼ୁଛି। ସେପଟେ ଖବର ପାଇ କୃଷି ବିଭାଗ, ରାଜସ୍ୱ ବିଭାଗ ଏବଂ ଉଦ୍ୟାନ ବିଭାଗର କର୍ମଚାରୀମାନେ କ୍ଷତିଗ୍ରସ୍ତ ଚାଷ ବୁଲି ଦେଖିଛନ୍ତି। ଇଛନ୍ ଯେନ୍ ଆମଟା ଅଛେ ଆଜ୍ଞା ତଲେ ପଡ଼ିଯାଇଛେ, ସେ କୌଣସି ଲୋକ କେ ଦାମ ଦେଲେ ବି ଦାମ ନେଇ ନିଏ। କାଁ କି ଯେତେ ହିସାବନେ କରା ପଥର ପଡ଼ିଛେ, ପ୍ରାୟ 8-10 ଇଞ୍ଚ କରା ପଥର ଇନେ ପଡ଼ଲା, ଆର୍ ସବୁ ଆମ ଆଖା ଫାଟିଯାଇଛେ। କାଳ ବୈଶାଖୀରେ କୁଆ ପଥର ବୃଷ୍ଟି ହେଲା, ସେଥିରେ ମୋତେ ସୁଶାନ୍ତ ମାଝି ଖବର କରିଥିଲେ କି ଆମ କଦଲି ବଗିଚା ଧାନ ଚାଷ ସବୁ ନଷ୍ଟ ହେଇଛି, ଦେଖି ଆସନ୍ତୁ ବୋଲିକି। ତ ଆମେ ଦେଖିଲୁ ଯାହା କଦଲି ତ ବହୁତ କୁଆ ପଥର ବୃଷ୍ଟିରେ ବହୁତ ନଷ୍ଟ ହେଇଛି। ଧାନ ବି ସେମାନେ 6-7 ଏକର ଖଣ୍ଡେ କରିଛନ୍ତି, 4-5 ଭାଇ ମିଶିକିରି, ସେଇଟା ବି ସବୁ ଧାନ ଝଡ଼ି ଯାଇଛି। ତ ଆମ ଡିପାର୍ଟମେଣ୍ଟ ତରଫରୁ ଯାହା ସୁବିଧା ହେବ ଆମେ ସେମାନେ ଗୋଟେ ଲେଖିକି ଦେଇଥିବେ ଆମକୁ, ଆଉ ତହସିଲଦାରଙ୍କୁ ବି ଲେଖିକି ଦେବେ। ତାପରେ ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଯାହା ଇନସେଣ୍ଟିଭ୍ ହେବ, ଆମେ ଯେଉଁ କ୍ଷତି ହୋଇଥିବା ଯେଉଁ ଚାଷୀମାନଙ୍କର ଯାହା ଲସ୍ ହୋଇଛି ଆମେ ତାଙ୍କୁ ସୁବିଧା ଦେବାର ସହଯୋଗ କରିବୁ। ବିରିଘାଟ ସମେତ ଗୋଡ଼ଧୁଆ ପଦର ମାଣ୍ଡସିଲରେ ମଧ୍ୟ ଚାଷ କ୍ଷତି ହୋଇଛି। କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।